चिकन खा ସେ ବିରିୟାନୀ ଖାଉଛୁ ତମେ କେମିତି କହୁଛ ଚିକେନ ଖାଅ ବୋଲି ହଁ ଦେ ବିରିୟାନୀ ଖା ଏଟା କ'ଣ ଖାଉଛୁ କହ ହଁ ଟେଷ୍ଟି ହେଇଛି କେମିତି ଟେଷ୍ଟି ହେଇଛି ଦେଖି ତୁ ତ ନ ଦେଖେଇବା କେମିତି ଟେଷ୍ଟି ହେଇଛି ପି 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 ପାଣି ଥୋଉନୁ ସେତିକି ବିରିୟାନୀ ଖାଉନୁ ଆଣିଛୁ ହେଲେ ଖାଇବୁନୁ ତା ଦେହରେ ବୁନ୍ଦେ ଖାଇବୁ ଦେଖିବା ପାଣି ଥୋ ଉଦନ କ'ଣ ଖାଉଛୁ ତୁ ଦେଲା ତୁ ଆଇଲୁ ଆଉ ଦହି ସମ୍ବର କାଇଁ ସେଇଠି ଅଛି ଖାଇବା ପିଇବାରେ ଏଟା କିଏ ଦେଲା ହିତୁ କେମିତି ହେଇଛି बढ़िया है जी ଧନିଆ ପତ୍ର ତୁ ଖାଉନୁ ଖାଇବାଟେ ଫୋକସ୍ କରୁନୁ ଗାଈ କୋଉଠି ବନ୍ଧା ଅଛି ତୋର କ'ଣ ଅଛି ତୁ ଖା ବିରିୟାନୀ ବେଶୀ ବେଶୀ ଖାଇଦେ ଭାଇ ଦେଇଛୁ ବିରିୟାନୀ ଦେ ଖାଇଦେ मांस खाइदे ତୁମେ କାଇଁ ମାଉଁସ ଖାଇତେ କହୁଛ ନା ବିରିୟାନୀ ଖା ହଁ ମାଉଁସ କ'ଣ ବିରିୟାନୀ ନା ଭାରା ବସିଲେଣି ଜାଣି ପାରୁନାହାନ୍ତି କାହାକୁ ଏ ଭିଡିଓ କରୁଛି ଆଜି ଜେଜେ ଆସିଲେ ବାବା ଆସିଲେ ସମସ୍ତଙ୍କୁ କହିବି ହେଲା ତୁ କ'ଣ ଖାଉଛୁ ବିରିୟାନୀ ଭେରି ଗୁଡ୍ ଖା ଖାଉନୁ ତୋ ଚାହାଣୀରେ 100 ଝିଅ ଆସିବ ମୁଁ ଦେଖୁଛି ଆମ ଘରକୁ ତୋତେ ବା କେତିକି ଲାଗେ ଦେଖୁଛୁ ଏଇଥିରୁ ଟିକେ ଚାଖୁଛି ସେଇଥିରୁ ଟିକେ ଚୁଚନ୍ତି ଖାଇଲୁ दांतरे कामुड़ी रहून दोनों मो कति कामुड़ी जाए राग देखा ମୁଁ ଖାଇଲା ବେଳକୁ ରାଗ ହେଇଛି ତୁ ଖାଇଲା ବେଳକୁ ଭଲ ହେଇଛି ନା କେଡ଼େ କେଡ଼େ ଗୁଆ ନେଲୁ ଦେଇଦେଲା ସେଇ ଭାଙ୍ଗି ନଥିଲେ ପାନ ବସୁ ଆଉ ଦେଖା ଆଇଁଷ ଖାଇବାକୁ ବାପ ପୁଅ 3 ଜଣ ଧେଦାର ଜନ୍ଦାକୁ କ'ଣ ଦେଖି ମୋ ପୁଅକୁ ମୁଁ ଦେଖୁଛି ତ ଯୋଉ ଷ୍ଟାଇଲ ଅନେଇଲୁ ମତେ ରୁଦ୍ର ଆଜି ଜେଜେ ଆଇଲେ ବାପା ଆଇଲେ କହିବି ବିରିୟାନୀ ଖାଇଥିଲୁ କେମିତି ଲାଗୁଛି କହିଦେଲୁ ଓ ମୁଁ ପକେଇବୁ ହଉ ତୁ ସାଙ୍ଗ ବି ନେଉ ସେତେବେଳେ ଯେମିତି ଖାଉଥିଲୁ ସେମିତି ଖାଉନୁ ଏଗୁଡ଼ା କ'ଣ ତୁ ତ ଖାଇବୁନୁ କାହିଁ ଜାଣିଥିଲୁ
ଖାଇବୁ କହିଲୁ ଖା। ଖା ସେତିକି ଅଟକ କିଏ ଯାଇ କରିଛନ୍ତି ବା କଡ଼ାରେ କଡ଼ାଏ ନା ହାଣ୍ଡିରେ ହାଣ୍ଡିଏ ଦିଟା